पाठ पढ़ुछंती हाथी सकाळ उठिले प्रथमे मॉर्निंग वॉक बा प्रातः भ्रमण चंदका डीएफओ शरदचंद्र बेहरांक कहिबा अनुसारे सकाळ 6टारे हाथी सालारु हाथी माने बाहरंती मणिषंक परि सेमाने जंगल भितरे 3 किलोमीटर मॉर्निंग वॉक करंती बिना चेन्ने सेमाने चालंती सांगरे महुंत माने जानती मॉर्निंग वॉक करिबा परे सेमाने हाथी साला को फेरंती सेठारे अध घंटाए विश्राम नियंती ब्रेकफास्ट रे सेमानंकु कदळी नडिया कदळी गछ बतुरा होइतबा गहम खाइबाकु दिया जैथाय चंदका कुमार खुंटी थिबा हाथी प्रशिक्षण केन्द्र रे 6टी माई एवं अंडिरा हाथी पाठशाला रो प्रथम बैच रो छात्र छात्री ए सबु हाथी हेउछंती माछोट एठारे थिबा मामा नंदनकार नु आसिछि जगा सिमिलपारु उमा कार्तिक एवं चंदु कपिलास्त्रु एवं शंकर सातकोसिया जंगल नु आसिछि शंकर टिकी राखी शंकर एबे सुधार केन्द्र रही प्रशिक्षण नेउछि एठारु उत्तीर्ण हेले से द्वितीय पर्याय को जीव हाथीको पाठपढ़ा पूर्वरु सेमानंको चाली चलनर परीक्षा नेया जाय जेमिति पाठपढ़ा पूर्वरु प्रवेश परीक्षा रे पास करिबाकु पड़िथाय सेहिभली भाबे हाथीको तीनोटी सुधार गृहरे रखा जिवार व्यवस्था होइछि प्रथम क्वारंटाइन गृह द्वितीय रे ट्रांजिट जोन एवं परे फ्री रेंजिंग जोन ए तीनोटी जोन रे रहिबा परे हाथींको चाली चलनी को निरीक्षण करा जाउथाय एठार उत्तीर्ण हेले हाथींको पाठ पढ़ाए ଏଇଟା ତ ଏବେ ଆମର ଯେଉଁ ଅର୍ଫାନ୍ ଏଲିଫେଣ୍ଟ ଅଛନ୍ତି ତାଙ୍କୁ ଟ୍ରେନିଂ ସେଣ୍ଟର୍ କରାଯାଇଛି କୁମାରକୁଣ୍ଟି ଏଲିଫେଣ୍ଟ ଟ୍ରେନିଂ ସେଣ୍ଟର୍ ଏଠି ତାଙ୍କୁ ସବୁ ପ୍ରକାର ଟ୍ରେନିଂ ତାଙ୍କୁ ଦିଆଯାଉଛି ମେନଲି ଯେଉଁ ହାତୀ ଥାନ୍ତି ପିଲାବେଳେ ତାଙ୍କୁ ଯେତେବେଳେ ରେସ୍କ୍ୟୁ କରାଯାଏ କେଉଁ ଟ୍ରେନିଂ ଫାଷ୍ଟ ଷ୍ଟାର୍ଟ ହେଇଥାଏ ତ ତାଙ୍କୁ କମାଣ୍ଡିଂ ଦିଆଯାଏ ତାଙ୍କୁ କମାଣ୍ଡ ଓବିଅସ୍ଲି ପ୍ରଥମ କମାଣ୍ଡ ତାପରେ ତାଙ୍କର ଫିଜିକାଲ୍ ଟ୍ରେନିଂ ଚାଲେ ତାଙ୍କର କମାଣ୍ଡରେ କ'ଣ କ'ଣ ଥାଏ ଏଇ ବସ୍ ଉଠ ତେଣୁକରି ତାକୁ ଆଗ ଆଗକୁ ଚାଲ ପଛକୁ ଆସେ ଏଇସବୁ ହେଇଛି ପ୍ରଥମ କମାଣ୍ଡ ସବୁ ତାର ଏଗୁଡ଼ା ସବୁ ଆଗ ତାପରେ ରିସିଭ୍ କଲା ପରେ ତାପରେ ତାପରେ ଗୋଟେ ଗୋଟେ ଷ୍ଟେଜ୍ ତାକୁ ବଢ଼ାଯିବ ଆଉ ତାପରେ ଯେଉଁ ଫିଜିକାଲ୍ ଟ୍ରେନିଂ ଦିଆଯାଏ ସେଥିରେ କ'ଣ ସବୁ ସ୍ପେସିଫିକେସନ୍ ଥାଏ ଫିଜିକାଲ୍ ଟ୍ରେନିଂରେ ଦୌଡ଼ ଟଣା ରହିବ କେମିତି ବାଲାନ୍ସିଂ ରହିବ ଛୋଟ ଛୋଟ ଜାଗାରେ ବାଲାନ୍ସ କରିବା ରହିବ ଆଉ ବିଭିନ୍ନ ରହିଛି ଏଠି ଆମେ ଦେଖିଲେ ହାତୀଙ୍କର ଗୋଟେ କିଚେନ୍ ରହିଛି ରେଷ୍ଟୁରାଣ୍ଟ ରହିଛି ତେଣୁ ସେ କିଚେନ୍ରେ ତାଙ୍କ ପାଇଁ କ'ଣ କରାଯାଏ ଆଉ ରେଷ୍ଟୁରାଣ୍ଟରେ କ'ଣ କରନ୍ତି କିଚେନ୍ରେ ତାଙ୍କର ଗୋଟେ ଆମର ରନ୍ଧା ହୁଏ ତାଙ୍କର ଖାଦ୍ୟ ସବୁ ତାଙ୍କର ଯେଉଁଟା ଗହମ ମୁଗ ବୁଟ ଆଉ କୋଳଥ ଏ ସବୁ ରନ୍ଧାଯାଏ ରନ୍ଧା ହେଇକି ତାକୁ ସବୁ ରେଷ୍ଟୁରାଣ୍ଟରେ ତାଙ୍କ ଆଣି ତାଙ୍କର ରେସ୍ପେକ୍ଟିଭ୍ ଜାଗା ଅଛି ତାଙ୍କର ସବୁ ସେ ସେଇ ଜାଗାରେ ଆସି ଦେଖିବେ ଆପଣ ତାଙ୍କ ନାଁ ଏସବୁ ହାତୀଙ୍କ ନାଁ ଅଛି ସେଇ ଜାଗାରେ ସେ ଠିଆ ବସିକି ସେଇଠି ତାଙ୍କୁ ଖାଦ୍ୟ ଦିଆଯାଏ ସେ ସେଇଠି ଖାଇବେ ଏମିତିକି ଜଙ୍ଗଲ ଅମାନିଆ ହାତୀଙ୍କୁ ଏହି ସୁଧାର କେନ୍ଦ୍ରରେ ରଖାଯାଇ ସେମାନଙ୍କ ସ୍ୱଭାବ ପରିବର୍ତ୍ତନ କରାଯିବାର ବ୍ୟବସ୍ଥା ହୋଇଛି ଏ ସୁଧାର ଗୃହକୁ ସମ୍ପୂର୍ଣ୍ଣ ଭାବେ ସୋଲାର ସିଷ୍ଟମରେ ଆଲୋକିତ କରାଯିବା ସହିତ ସୁରକ୍ଷା ପାଚେରୀ ତିଆରି ହୋଇଛି ସ୍ୱଳ୍ପ ବିଦ୍ୟୁତ୍ ତାର ଓହଳାଇ ଜଙ୍ଗଲୀ ହାତୀଙ୍କୁ ବାରଣ କରାଯାଇଛି ସେଠାରେ ଏକ ନିରୀକ୍ଷଣ ଗମ୍ଭୁଜ ବା ୱାଚ୍ ଟାୱାର ମଧ୍ୟ କରାଯାଇଛି ଯାହା ଉପରେ ରହି ସମସ୍ତ ଗତିବିଧିକୁ ଲକ୍ଷ୍ୟ କରିବାର ବ୍ୟବସ୍ଥା ଗ୍ରହଣ କରିଛି ବନ ବିଭାଗ ଟ୍ରେନିଂ ତ ଏବେ ଜଷ୍ଟ ଆରମ୍ଭ ହେଲା ତେଣୁ ଟ୍ରେନିଂ ସରିଲା ପରେ ଯେତେବେଳେ ଆମର ସେ ହାତୀମାନେ ଆମର ରେସ୍କ୍ୟୁ ଅପରେସନ୍ ଲାଗିବେ ଟ୍ରାଙ୍କୁଲେସନ୍ କାମରେ ଲାଗିବେ ଅଲଗା ଏଲିଫେଣ୍ଟ ଡେପ୍ରିଟେସନ୍ କାମରେ ଲାଗିବେ ଅଲଗା ହାତୀକି ବଣ ହାତୀକି ଗୋଡ଼େଇବାରେ ଲାଗିବେ ସବୁ ପ୍ରୋଟେକ୍ସନ୍ କାମରେ ଲାଗିବେ ଜଙ୍ଗଲ ପ୍ରୋଟେକ୍ସନ୍ ଏବେ ତ ଲାଗୁଛନ୍ତି ଯାଉଛନ୍ତି ଜଙ୍ଗଲ ଭିତରକୁ ପ୍ରୋଟେକ୍ସନ୍ କାର୍ଯ୍ୟରେ ବି ଯାଉଛନ୍ତି ଏମିତି ଲାଗିବ ସାର୍ ଗୋଟେ ଅଛି ଏଠି ସୁଧାର ଗୃହ ଅଛି ତାଙ୍କର ଯେଉଁଠି ସାର ସେଠି କ'ଣ କରାଯାଏ
ସେଠି ଯେଉଁ ବଣ ହାତୀ ମାନେ ଉତ୍ପାଦ କରୁଛନ୍ତି ତାଙ୍କୁ ଆଣିକି ତା ଭିତରେ ଛଡ଼ା ହେଇଯିବ। ହଁ, ତାଙ୍କୁ ଇନିସିଆଲ ଗୋଟେ ଟ୍ରିଟମେଣ୍ଟ ଦିଆହେବ, ଟ୍ରିଟମେଣ୍ଟ ଦିଆହେଇକି ତାଙ୍କର ବ୍ଲଡ଼ ସାମ୍ପଲ ନିଆହେବ, ତାକୁ କେତେ ଦିନ ସେ ଛୋଟ ଜାଗାରେ ରଖାଯିବ, ତାପରେ ତାଙ୍କୁ FRZ ଆମ ଫ୍ରି ରେଞ୍ଜ ଯେଉଁ ବଡ଼ ଜୋନ୍ ରହୁଛି 10 ହେକ୍ଟର ଯାହା, ତାକୁ ସେଠି ତାଙ୍କୁ ଛଡ଼ା ହେଇଯିବ। ସେଠି କେତେ ଦିନ ଛଡ଼ା ହେଇଯିବ? ସ୍ପେଶିଆଲ ଟ୍ରେନିଂ ଦିଆଯାଇଛି ସ୍ପେଶାଲ ତ ଏଇ ଯେଉଁ ଆମର କହୁଛି ପ୍ରୋଟେକ୍ସନ ଆଉ ଆମର ରେସ୍କ୍ୟୁ ପ୍ରୋଟେକ୍ସନ ଏଇଥିପାଇଁ ଟ୍ରେନିଂ ଆମର ମୁଖ୍ୟତଃ। ବେଳେବେଳେ ସାର୍ ଯେଉଁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଦିଆଯାଇଥାଏ ଯେଉଁ ବଣୁଆ ହାତୀ, ଏମାନେ କେମିତି କରିଥାନ୍ତି, ଆୟତ କେମିତି କରିଥାନ୍ତି? ଏମାନେ ଗୋଟେ ତା ଚାରିପଟେ ଘେରିଯିବେ, ତାକୁ ବଲ୍ ଫଙ୍କସନ୍ କରି ତାକୁ ରଖିବେ, ଅଟକେଇ ରଖିଦେବେ। ରଖିଲା ପରେ ତାପରେ ଟ୍ରାଙ୍କୁଲାଇଜେସନ୍ ତାଙ୍କ ଉପରେ ଥିବେ, ସେ ଟ୍ରାଙ୍କୁଲାଇଜ୍ କରିପାରିବେ। ହାତୀଙ୍କ ପାଠଶାଳା, ଯେଉଁଠି ହାତୀମାନେ ମଣିଷଙ୍କ ପରି ପ୍ରତିଦିନ ପ୍ରାତଃ ଭ୍ରମଣ କରୁଛନ୍ତି, ଖେଳୁଛନ୍ତି, ପାଠ ପଢୁଛନ୍ତି, ବ୍ୟାୟାମ କରୁଛନ୍ତି, ଆଉ ସେମାନଙ୍କୁ ପାଠ ପଢ଼ାଉଛନ୍ତି ଆସାମରୁ ଆସିଥିବା ବାହୁନ୍ତ। हम लोग का मालिक दसरा है, गुवाहाटी का मालिक है, वो हम लोग कॉन्टेक्ट लिया है, इसमें सिखाने को हाथी सिखाने के लिए कॉन्टेक्ट लिया है, इसलिए हम लोग मालिक ने भेजा है इधर, इसलिए इधर रहता है। क्या क्या ट्रेनिंग देते हैं? सब कुछ ट्रेनिंग देता है सर, इधर ये हाथी जैसा करना ये करता है, वो सर लोग जैसा कहता है। क्या क्या ट्रेनिंग देते हो आसाम में? क्या ट्रेनिंग देते हो यहाँ पे? क्या ट्रेनिंग देते हो? हाँ, आसाम में जो जो ट्रेनिंग देता है हम लोग ऐसा ट्रेनिंग देते हैं, फुटबॉल खेलने को, ये लकड़ी तनने को, जैसे सर्कस जैसा ये करने को, वो लोग को सब कुछ सिखाता है। हाथी आपका बच्चा का ऐसा सीखता है सर? हाँ सर, सब सीखता है, मानता भी है, हम लोग भी मानता है, ऐसा है। डर नहीं लगता है? नहीं, हाथी कैसे मानते हैं, मतलब बच्चा तो ठीक है मान जाएगा। हाँ सर, आपको किस मतलब ऐसे प्यार कैसे आता है? वो लोग जानता है सर, हम लोग जैसे प्यार करता है ना उन लोग को, वो लोग भी जानता है हम जो उसको प्यार करता है, वो भी हमको प्यार करता है ऐसा। ये पाठशाला चली राजधानी भुवनेश्वर उपकंठ चंदका डंपड़ा अभयारण्य कुमारकुंटी तालीम नहीं हाथी को भविष्य में अभयारण्य मुतयन हो चंदका डीएफओ कहते। भुवनेश्वर जित पटनायक और प्रदीप जेना रिपोर्ट समाज लाइव।